ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଅଧୀନରେ ରାଜ୍ୟର ଏକମାତ୍ର ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ, ଯାହା ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରେ ଅବସ୍ଥିତ। ଏହି ବିଦ୍ୟାଳୟରେ ପ୍ରତ୍ୟେକ ଦିନ ପରି ସ୍କୁଲରେ ଚାଲିଥାଏ ପାଠପଢ଼ା। ଏହି ସମୟରେ ପହଞ୍ଚି ଯାଆନ୍ତି ଫାୟାର ସେଫ୍ଟି ଅଫିସର ଏବଂ ତାଙ୍କ ସହକର୍ମୀ। ତାପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଫାୟାର ସେଫ୍ଟି ବିଷୟରେ ଅବଗତ କିପରି ଭାବରେ କରାଉଛନ୍ତି, ଆସନ୍ତୁ ଦେଖିବା। ଏହାର ମୁଖ୍ୟ କାମ ହେଉଛି ନିଆଁ ଲିଭାଇବା। କିନ୍ତୁ ଆଜିକାଲି ବର୍ତ୍ତମାନ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଡିଜାଷ୍ଟର କାମ ହେଉଛି। ସେ ଡିଜାଷ୍ଟର କାମ ହେଉଛି କ'ଣ, ବନ୍ୟା ବାତ୍ୟା ହେଉ, ମରୁଡ଼ି ହେଉ, କି କୌଣସି ଗଭୀର ଗାତରେ କି ପଡ଼ିଗଲା, କି ଗାଈଟି ପଶି ପଡ଼ିଗଲା, କି ପଶୁଟି ପଡ଼ିଗଲା, ଯେକୌଣସି ପ୍ରକାର କାର୍ଯ୍ୟରେ ଆମକୁ ନିୟୋଜିତ କରାଯାଉଛି। ମାନେ ସବୁ ପ୍ରକାର କାର୍ଯ୍ୟ କରିବା ପାଇଁ ଏଇ ଦମକଳ କର୍ମଚାରୀମାନେ ସେମାନେ ପ୍ରସ୍ତୁତ। ଆଉ ପ୍ରାୟ ଏହି ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟରେ ପାଠପଢ଼ା ବ୍ୟତୀତ ଅନେକ କୌଶଳାତ୍ମକ ଶିକ୍ଷା ଉପରେ ଧ୍ୟାନ ଦିଆଯାଇଥାଏ। ଛାତ୍ରଛାତ୍ରୀଙ୍କର ସଚେତନ ତଥା ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ବିଭିନ୍ନ ପ୍ରକାରର ଶିକ୍ଷା ପ୍ରଦାନ କରାଯାଇଥାଏ, ଯାହାକି ଆଜି ଅଗ୍ନିଶମ ବିଭାଗର କର୍ମଚାରୀଗଣ ବିଦ୍ୟାଳୟକୁ ଆସି ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ରୋଷେଇ କର୍ମଚାରୀଙ୍କୁ କୌଣସି ସ୍ଥାନରେ ଯଦି ନିଆଁ ଲାଗିଯାଏ ତାହେଲେ ତାକୁ କିପରି ଭାବରେ ଆୟତ୍ତ କରାହେବ, ତାହା ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ଉଗ୍ନେଶନ ସାଇ ସୂଚନା ଦେଇଥିଲେ। ଏହା ପରେ ପରେ କୌଣସି ସ୍ଥାନରେ ଯଦି ନିଆଁ ଲାଗିଥାଏ ତାହେଲେ ଅଗ୍ନିଶମ ବିଭାଗର କର୍ମଚାରୀଗଣ କିପରି ଭାବରେ ସେହି ସ୍ଥାନର ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିଥାନ୍ତି, ତାହା ମଧ୍ୟ ସେମାନେ ଛାତ୍ରଛାତ୍ରୀଙ୍କୁ ଦେଖାଇଥିଲେ। ଏହାର ଗୋଡ଼ଟା ଭାଙ୍ଗି ଯାଇଛି, ତାଙ୍କ ଗୋଡ଼ କିନ୍ତୁ ସେଭ୍ କରି ସେମାନେ ଚିକିତ୍ସା ପାଇଁ ନେଇପାରିବେ। ଏ ଗୋଟେ ପ୍ରକାର ଆଶା କରୁଛି ଆମ ସାର୍ ମାନଙ୍କୁ ବ୍ୟବହାର କରିଥାନ୍ତି, ଶିଖେଇଲୁ ସରକାର ସମୟରେ ବ୍ୟବହାର କରିପାରିବେ, ଆଉ ଆଶାବାଦୀ ଅଛି। ଦୁଇଟା ରଖା ଦୁଇଟା।
ଗୋଡ଼ ଭାଙ୍ଗି ଯାଇଛି। ସମସ୍ତ କାର୍ଯ୍ୟ ସମାପନ ହେବା ପରେ ବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ ରୋହିତ କୁମାର ପଣ୍ଡା, ଅଗ୍ନିଶମ ବିଭାଗର ସମସ୍ତ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଇତିମଧ୍ୟରେ କାର୍ଯ୍ୟକ୍ରମର ଶେଷ ହୋଇଥିଲା।